ଏହି ଚତୁର୍ଥ ଭାଗରେ ଆମେ ଆଲୋଚନା କରିବା ଏକପଦୀକରଣ ସମ୍ବନ୍ଧରେ ତ ଏକପଦୀକରଣ କ'ଣ ସେ ସମ୍ବନ୍ଧରେ ଜାଣିବା କଥା ଓ ଲେଖାକୁ ସରସ ଓ ସାବଲୀଳ କରିବା ପାଇଁ ସନ୍ଧି ସମାସ ତଦ୍ଧିତ କୃଦନ୍ତ ପ୍ରତ୍ୟୟ ଉପସର୍ଗ ବା ସମାର୍ଥବୋଧକ ଶବ୍ଦ ବ୍ୟବହାର କରାଯାଏ ଦୁଇ ବା ତତ୍ତ୍ୱୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ ଏକପଦୀକରଣ କୁହାଯାଏ ଏବେ ଆମେ ଏହି ଏକପଦୀକରଣ ଶୃଙ୍ଖଳାରେ କିଛି ଏକପଦୀକରଣ ବିଷୟରେ ଜାଣିବା ପ୍ରଥମଟି ହେଉଛି ଅନୁସନ୍ଧାନ କରିବାର ଇଚ୍ଛା ଏହାକୁ ଆମେ ସଂକ୍ଷେପରେ ଲେଖିପାରିବା ଅନୁସନ୍ଧିଚ୍ଛା ସେହିଭଳି ଭାବରେ અપકાર કર ઈા અપ ચિકિત્સા ઉપકાર કર ઈા ઉપચિકિત્સા ઈા ચિકિત્સા જય કર ઇસા જાણવા ઈચ્છા જિજ્ઞાસા નાચાર ઈચ્છા નિનર્તિશા ત્યાગ કર ઈચ્છા

ପାର ହେବାର ଇଚ୍ଛା ତିର୍ଷା ପିଇବାକୁ ଇଚ୍ଛା ପିପା ସା ବଞ୍ଚିବାର ଇଚ୍ଛା ଜିଜି ବିସା ବାସ କରିବାର ଇଚ୍ଛା ବିବସ୍ ବ୍ୟାପି ରହିବାର ଇଚ୍ଛା ବିପ୍ସା ଭୋଜନର ଇଚ୍ଛା ବୁଭୁଖା ଭୋଜନ କରିବାକୁ ଇଚ୍ଛୁକ বুভুক্ষু মিলনর ইচ্ছা জুজুষা জুজুক্ষা মিলনর ইচ্ছা জুজুক্ষা মিলিমিসি রহিবার ইচ্ছা মিমানসা, মুক্তি পাইবার ইচ্ছা মুমুখা যাবার ইচ্ছা জিগমিশা যুদ্ধ করিবার ইচ্ছুক ଯୁଦ୍ଧ କରିବାକୁ ଇଚ୍ଛୁକ ଜୁଜୁସ୍ଛୁ ବା ଜୁଝେଛୁ ଶୁଣିବା ଇଚ୍ଛା ଶୁଶ୍ରୁଷା ଶୋଇବାର ଇଚ୍ଛା ଶିଶ ଇସା ସହିବାର ଇଚ୍ଛା ତିତିଷା ସାଧନ କରିବାର ଇଚ୍ଛା ସିସା ଧଇସା ସୃଷ୍ଟି କରିବାର ଇଚ୍ଛା ଶିଶୁଖ୍ୟା ହତ୍ୟା କରିବାକୁ ଇଚ୍ଛୁକ ଜିଜ୍ଞାଂଶୁ ହରଣ କରିବାକୁ ଇଚ୍ଛୁକ ଜିହିର୍ସୁ ଅତିଥିଙ୍କ ଉପାସକ ଆତିଥେୟ ଗଣପତିଙ୍କ ଉପାସକ ଗାଣପତ୍ୟ ପିତ୍ତଳିର ଉପାସକ ପୌତଳିକ ବିଷ୍ଣୁଙ୍କ ଉପାସକ ବୈଷ୍ଣବ ବୁଦ୍ଧଙ୍କର ଉପାସକ ବୌଦ୍ଧ ବ୍ରହ୍ମଙ୍କର ଉପାସକ ବ୍ରାହ୍ମ ଶକ୍ତିଙ୍କର ଉପାସକ ଶାକ୍ତ ଶିବଙ୍କର ଉପାସକ ଶୈବ ସୁର ବା ସୂର୍ଯ୍ୟଙ୍କର ଉପାସକ ସୌର ସ୍ତ୍ରୀର ଭକ୍ତ ସ୍ତ୍ରେଣ ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଆଳଙ୍କାରିକ ইতিহাসৰে পণ্ডিত ঐতিহাসিক তৰ্কশাস্ত্ৰৰে পণ্ডিত তাৰ্কিক দৰ্শনশাস্ত্ৰৰে পণ্ডিত দাৰ্শনিক ন্যায়শা পণ্ডিত ন্যায়িক বেদান্তশ্ৰৰে পণ্ডিত বৈদাতিক বা বেদাতি ব্যাকৰণৰে পণ্ডিত বয়াকৰণ বা বকরণবিদ সেভাবে ভাবে বিজ্ঞান শাস্ত্র নিপুণ বৈজ্ঞানিক সাত্যশাস্ত্র পণ্ডিত সাত্যিক স্মৃতিশাস্ত্র পণ্ডিত গণিত গণিতশাস্ত্র নিপুণ গাণিতিক বা গণিতজ্ঞ জ্যোতিষশাস্ত্র নিপুণ জ্যোতির্বিৎ বা জ্যোতিষ ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ ବ୍ରାହ୍ମଣ ଯାହାର ତନ୍ତ୍ରରେ ଜ୍ଞାନ ଅଛି ତାନ୍ତ୍ରିକ ବା ତନ୍ତ୍ରବିତ ଯାହାର ବେଦରେ ଜ୍ଞାନ ଅଛି ବେଦଜ୍ଞ ବା ବେଦବିତ ଯାହାର ମନ୍ତ୍ରରେ ଜ୍ଞାନ ଅଛି ମାନ୍ତ୍ରିକ ବା ମନ୍ତ୍ରବିତ ଯାହାର ଯଜ୍ଞରେ ଜ୍ଞାନ ଅଛି ଯଜ୍ଞିକ ବା ଯଜ୍ଞବିତ ଯିଏ ଆଲୋଚନା କରନ୍ତି ଆଲୋଚକ ଯିଏ ଉପଭୋଗ କରନ୍ତି ଉପଭୋକ୍ତା ଯିଏ କଥା ସୃଷ୍ଟି କରନ୍ତି କଥାକାର ଯିଏ କଳା ସୃଷ୍ଟି କରନ୍ତି କଳାକାର ଯେ କାବ୍ୟ ସୃଷ୍ଟି କରନ୍ତି କାବ୍ୟକାର ଯେ ଗ୍ରନ୍ଥ ସୃଷ୍ଟି କରନ୍ତି ଗ୍ରନ୍ଥାକାର ଯିଏ ଗ୍ରହଣ କରେ ସେ ଗ୍ରାହିତା ଯିଏ ଗର୍ଭରେ ଧରେ ସେ ଗର୍ଭଧାରିଣୀ ଯେ ଚାରିଆଡ଼େ ଭ୍ରମଣ କରନ୍ତି ସେ ପର୍ଯ୍ୟଟକ ଯିଏ ଚିତ୍ର ସୃଷ୍ଟି କରିଛନ୍ତି ଚିତ୍ରାକାର ଯିଏ ଦର୍ଶନ କରେ ଦ୍ରଷ୍ଟା ବା ଦର୍ଶକ ଯିଏ ଦାନ କରେ ସେ ଦାତା ବା ଦାନୀ ଯିଏ ନିଏ ସେ ନେତା ଯିଏ ନ୍ୟାୟ ଦିଅନ୍ତି ନ୍ୟାୟମୂର୍ତ୍ତି ବା ନ୍ୟାୟାଧୀଶ ଯିଏ ନିର୍ମାଣ କରେ ନିର୍ମାତା ଯିଏ ପୃଷ୍ଠପୋଷଣ କରନ୍ତି ପୃଷ୍ଠପୋଷକ ଯିଏ ପାଳନ କରେ ପିତା ଯିଏ ପ୍ରମାଣ କରେ ପ୍ରମାଣକ ଯିଏ ବିଚାର କରନ୍ତି ବିଚାରକ ଯିଏ ବିଧାନ କରନ୍ତି ବିଧାତା ଯିଏ ଭରଣ କରନ୍ତି ଭର୍ତ୍ତା ଯିଏ ଭୋଗ କରେ ଭୋକ୍ତା ଯିଏ ରଚନା କରେ ରଚୟିତା ଯିଏ ଶ୍ରବଣ କରେ ଶ୍ରୋତା ଯିଏ ଶାସ୍ତି ଦିଏ ଶାସ୍ତା ଯିଏ ସୃଷ୍ଟି କରେ ସ୍ରଷ୍ଟା ଯିଏ ସଂସାର ତ୍ୟାଗ କରନ୍ତି ସନ୍ନ୍ୟାସୀ ଯିଏ ହତ୍ୟା କରେ ହନ୍ତା ଯିଏ ହରଣ କରେ ହର୍ତ୍ତା अर्जुनको पुत्र आर्जुनी अत्रीको पुत्र अत्रेय अदितिको पुत्र आदित्य कश्यपको पुत्र काश्यप कुरा पुत्र कौन्तेय कुरा पुत्र कौरव गङ्गा पुत्र गाङ्गेय गाधीको पुत्र वा विश्वामित्र ଗାନ୍ଧାର ରାଜକନ୍ୟାଙ୍କ ଗାନ୍ଧାର ରାଜାଙ୍କ କନ୍ୟା ଗାନ୍ଧାରୀ ଚଣକଙ୍କ ପୁତ୍ର ଚାଣକ୍ୟ ଚଣକଙ୍କ କନ୍ୟା ଜାନକୀ ଜହ୍ନଙ୍କର କନ୍ୟା ଜାହ୍ନବୀ ଦନୁଙ୍କର ପୁତ୍ର ଦାନବ ଦଶରଥଙ୍କର ପୁତ୍ର ଦାସରଥୀ ଦୀତିଙ୍କର ପୁତ୍ର ଦୈତ୍ୟ ଦ୍ରୁପଦଙ୍କର କନ୍ୟା ଦ୍ରୌପଦୀ દ્રોડકર પુત્ર દ્રોણી ધૃતરાષ્ટ્ર પુત્ર ધારતરાષ્ટ્ર એભળી ભાબે આમે આજે આલોચના કલે શબ્દ બાબ્પુજ એવું તર ગી ગય શબ્દ બા એક પદરે પ્રકાશ કર પદરે પ્રકાશું પંચમ